ଆଜି ସନ୍ଧ୍ୟା 6 ଘଟିକା ସମୟରେ ବୀର ଯବାନ ଶହୀଦ ଭଗବତ ସିଂହଙ୍କର 112ତମ ଜୟନ୍ତୀ ପାଳନ ହୋଇଥିବା ସ୍ଥଳେ ଆଜି ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଶହୀଦ ଅମର ଶହୀଦ କେଳୁ ସାହୁ ମକର ଲେଙ୍କା ଏବଂ ରଘୁ ବେହେରାଙ୍କ ଶହୀଦ ସ୍ମୃତି ଦିବସ ପରିଷଦ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଇଛି। ବୀର ବଡ଼ପୋଖରୀ ମାଟିରେ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏ ଦେଶ ପାଇଁ ଏବଂ ଏ ପଞ୍ଚାୟତ ପାଇଁ ଉତ୍ସର୍ଗକୁ ଆଜି ମନେ ପକାଇଛନ୍ତି ଔପଦା ବ୍ଲକବାସୀ। ଆଜି ଏହି ଶହୀଦ ଦିବସରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ପୂର୍ବତନ ସାଂସଦ ଅର୍ଜୁନ ଚରଣ ସେଠୀ, ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, କମଳାକାନ୍ତ ପାଣିଗ୍ରାହୀ, ଶରତ କୁମାର ବେହେରା, ନିରଞ୍ଜନ ବାରିକ, ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ବଡ଼ପୋଖରୀ ପଞ୍ଚାୟତ ସମିତି ସଭ୍ୟ ଅରୁଣ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।